ଜୟ ଜଗନ୍ନାଥ ହର ହର ଶମ୍ଭୁ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ପାଠ କରିବା ବ୍ରତରାଜ ଜନ୍ମାଷ୍ଟମୀ ବ୍ରତ କଥା। ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ ପ୍ରଥମ ଅଧ୍ୟାୟ। ପୃଥିବୀ ବିକଳେ ବ୍ରହ୍ମାଦି ଦେବଗଣଙ୍କର ବିଷ୍ଣୁଙ୍କୁ ସ୍ତବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଃ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟତେ। మూకం కరోతి వాచళం పంగుం లంఘయతే గిరిం యత్కృపాతమహం వందే పరమానంద మాధవః। నిగమ కల్పతరుగళితం శుక ముఖదమృతద్రవ్యం ద్రవ్య సంయుక్తం పిబతి భాగవతం రసమాలయం ముహురః రసికా భువి భావుకః। ବନ୍ଦଇ ଦେବଲମ୍ବୋଦର ପାପ ଅଙ୍କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର। ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା। ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ। ତୋର ମହିମା ମୁଖେ କହି କେନ ଅଛି ନର ଦେହେ ବହି। କର ସୁଦୟ ଗଣନାଥ କହିବି ଶ୍ରୀକୃଷ୍ଣ ଚରିତ। ନମଇ ପ୍ରଭୁ ନର ହରି ହିରଣ୍ୟ କଶପୁ ବିଦାରୀ। ଉଦୟ ରବି ଜିଣି ତେଜେ ସୁନ୍ଦର ନହେ ଚତୁର୍ଭୁଜେ। କୁଣ୍ଡଳ ଶଶି ଦିନକର ନକ୍ଷତ୍ର ମାଳ ହୃଦୟହାର। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତଲୋମ ମୂଳେ ଛନ୍ତି ରହି। ଧର୍ମ ପାଳକ ତୁ ଜଗତେ ଶରୀର ବହୁଭୃତ୍ୟ ହିତେ। ଦୁଷ୍ଟ ନିବାରି ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। କର ସୁଦୟା ନର ହରି ତୋ ଲୀଳା କହିବି ବିସ୍ତାରୀ। ପରମ ମଙ୍ଗଳ ତୋ ନାମ ଶ୍ରବଣେ ଖଣ୍ଡେ ବିଘ୍ନମାନ। ବ୍ୟାସ କୁମର ପାଦ ଧରି କହେ ପରୀକ୍ଷ ଦଣ୍ଡଧାରୀ। ଭମୁନି ହଇବା ସଦୟ ମଚିତ ରହୁ ତୋର ପାଏ। ଭମୁନି ହଇବା ସଦୟେ ମଚିତ ରହୁ ତୋର ପାଏ। ପାଣ୍ଡବ କୂଳେ ମୋର ଜନ୍ମ ମହର ବନ୍ଧୁ ଭଗବାନ। ଦ୍ରୋଣ କୁମର ବାଣ ତ୍ରାସେ ମରିବି କହିଗଲେ ବ୍ୟାସେ। ତା ଶୁଣି ଜନନୀ ମହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଆସି ବାଣ ମତେ ରଖିଲେ ନାରାୟଣ। ତେଣୁ କୃଷ୍ଣର ଏ ଶରୀର କିଣିଲା ସେବକ ମୁଁ ତୋର। ତୋର ଚରିତ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ଶ୍ରୀକୃଷ୍ଣ ଲୀଳାର ଚରିତ ମୁଖ ପଙ୍କଜ ତୋର ଜାତ। କର୍ଣ୍ଣ ଯୁଗଳେ ପାନ କରି ହେଲେ ତରିବି ଭବ ବାରି। ପାଣ୍ଡବେ ଯାହାର ବିଶ୍ୱାସୁ ତରିଲେ କୁରୁ ବଳ ତ୍ରାସୁ। ବଛା ଚରଣେ ଯେନେ ଜଳ ହେଳେ ତରିଲେ କୁରୁ ବଳ। ଯାହାର ଚରିତ ଗହନ ଧ୍ୟାନେ ଭାବନ୍ତି ମୁନି ଜନ। ଭବ ସାଗର ପରମାଦ ବିଷୟା ବିଷୟକୁ ଗଦ। ଚଣ୍ଡାଳୁ ବ୍ରହ୍ମା ଯାଏ ଲୋକ କେ ଶୁଣି ହଇବେ ବିମୁଖ। ଅଶେଷ ଜନ୍ତୁ ଦେହେ ବହି ଯେ କାଳ ରୂପେ ଛନ୍ତି ରହି। ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ମୃତାମୃତ। ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି। ବିଚାରି କଲି ଭ୍ରମଚିତ ଭମୁନି କହିବା ତଦନ୍ତ। ଶ୍ରୀ ଭାଗବତର ଏ ସିଦ୍ଧାନ୍ତ ଅମୃତ ରସମୟ ଗୀତ। ଯାଦବ କୂଳେ ଯଦୁ ବଂଶେ ଜନ୍ମ ହୋଇଲେ ଦେବ ଅଂଶେ। ନୀଳ ଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ। କେମନ୍ତେ ରୋହିଣୀର ସୁତ ରାମଙ୍କୁ କହନ୍ତି ଜଗତ। ବେନି ଉଦରେ ଏକ ଦେହେ ଭମୁନି ଫେଡ଼ିବା ସନ୍ଦେହେ। କେବଳ ହେତୁ ଭଗବାନ ଗୋପତେ ଗଲେ ବୃନ୍ଦାବନ। ଭକ୍ତକୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ। ପୁଣି କେତେ ଦିନେ ହରି ମିଳିଲେ ମଥୁରା ନଗରୀ। ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ। କିମ୍ପ ଅନୀତି ଆଚରିଲେ ସଦର ମଉଳା ମାଇଲେ। ଏକି ତାଙ୍କର ପରମାଣ ଯାହାର ନାମ ନାରାୟଣ। ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷେ ଭୋଗ କର୍ମ। ଯାଦବ ସଙ୍ଗରେ ବିହରି କେତେ କଳତ୍ର ଭୋଗ କରି। ଏ ଆଦି ଯେତକ ଚରିତ ଭମୁନି କହି ତ ସଚିତ। ଦେଖ ମରଣ କାଳ ମୋର
ପ୍ରତ୍ୟକ୍ଷ ତେଜିଲି ଆହାର ହରିଚରିତ ସୁଧାବାରୀ ତୋର ବଦନୁ ପାନ କରି ଜଗତ ସଂହାରିଣ କ୍ଷୁଧା ସେ ମତେ ନ କରଇ ବାଧା। ଶୁଣ ରାଜାର ସାଧୁ କଥା ସେହି ପଣ୍ଡିତ ସାମରଥା କୃଷ୍ଣ ଚରଣେ ଦେଇ ଚିତ କହନ୍ତି ଶୁଣ ଭାଗବତ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ୍ତ ଖେଦି ଗୋବିନ୍ଦ ତୋର ମନ ଯେତେ ମୁଁ କହିପାରିବି କି ତତେ ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଲେ ତାରଇ ତିନି ଜଣ ଶ୍ରୋତା ବକ୍ତା ଯେ ପଚାରି ଏ ତିନି ଜଣ ଯନ୍ତି ତରି ତୋ ପାଦେ ଗଙ୍ଗା ଜଳ ଯେହ୍ନେ ତାରଇ ସ୍ନାନ ପିଣ୍ଡ ଦାନେ ନାମ ମାତ୍ରକେ ପାପ ନାଶ ତେଣୁ ମୋ ଚିତ୍ତ ପରକାଶ କହିବି କୃଷ୍ଣ ଲୀଳା ମାନ ରାଜନ ହୁଅ ସାବଧାନ ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥର ହରେ ଭାବରେ ଚଳି ନ ପାରଇ ଅଧରୁ ରୁଧିର ବହଇ ଦିନକେ ବିଚାରଇ ବସି କେ ମୋର ଶରୀର ଆଶ୍ୱାସୀ ଛାଡ଼ିବି ସଂସାର ଧାରଣ ବ୍ରହ୍ମାରେ ପଶିବି ଶରଣ ମାୟା ସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା ବିଧାତା ଶୁଣିତା ବିକଳ ସଙ୍ଗେ ଘେନିଲେ ଦେବ ବଳ ଶଙ୍କର ହୋଇ ସର୍ବ ଆଗେ ମିଳିଲେ କ୍ଷୀର ସିନ୍ଧୁ ଲାଗେ ଜଳଧି କୂଳେ ଦେବ ଗଣ ଡାକନ୍ତି ରଖ ନାରାୟଣ ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ ଅନେକ ମତେ କଲେ ଧ୍ୟାନ ବ୍ରହ୍ମା ପାଇଲେ ମତେ ଛନ ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା ସମାଧି ବସିଲେ ତତ୍କ୍ଷଣ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ ବ୍ରହ୍ମାର ଦକ୍ଷିଣ ବିକଳ କରୁଣା କଲେ ଆଦି ମୂଳ ନିଦ୍ରାର ବଳେ ନର ହରି ସ୍ୱପନେ କହିଲେ ମୁରାରୀ ବ୍ରହ୍ମାଙ୍କୁ ଦିଶିଲା ସପନ କହନ୍ତି ପ୍ରଭୁ ଭଗବାନ ଶୁଣ ବଚନ ମୋର ଧାତା ମୁଁ ଯେ ଜଗତ ପିତା ମାତା ସକଳ ମହର ଭିଆଣ କେବଳ ଦେଲି ପରମାଣ ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ଆବରି ବେଦ ବିଚାରେ ସୃଷ୍ଟି ପାଳୁ ମେଦିନୀ ଭାରେ କିମ୍ପା ଭାଳୁ ମୁଁ ତାହା ଜାଣଇ ଯେ ସର୍ବ ନାସିବି ଅସୁରଙ୍କ ଗର୍ବ ଏବେ ସକଳେ ଦେବେ ଯାଅ ମହିମଣ୍ଡଳେ ଜାତ ହୁଅ ଯାଦବ ଆଦି ସପ୍ତବଂଶ କଂସରେ ହୋଇବେ ବିଶ୍ୱାସ ଗପ ଗୋପାଳ ରୂପ ହୋଇ ଗପେ ଜନ୍ମିଲେ ଦେହ ବହି ମୁଁ ଜାତ ବାସୁଦେବ ଘରେ ବଢ଼ିବି ଯାଇ ଗପପୁରେ 16,000 ଗପ ନାରୀ ରମିବି ବୃନ୍ଦାବନେ ହେରି ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର ଭକ୍ତ ଜନଙ୍କୁ ଉଦ୍ଧାରିବି ପୁଣି ହିଁ ନିଜ ରୂପ ହେବି ଏବହ ଯାଅ ତୁ ସତ୍ୱର କହିବୁ ଦେବଙ୍କ ଆଗର ଶୀଘ୍ର ହୁଅନ୍ତୁ ମର୍ତ୍ତେ ଜନ୍ମ କହି ବଇଲେ ଅନ୍ତର୍ଧ୍ୟାନ ସ୍ୱପନ ତେଜି ବେଦବର କହିଲେ ଦେବଙ୍କ ଆଗର ଶୁଣି ଆନନ୍ଦେ ଦେବଗଣେ ନମିଲେ ଧାତାର ଚରଣେ କହନ୍ତି ଶୁଣ ବେଦବର ଯାହା କହିଲେ ଚକ୍ରଧର ଅବନୀ ମଧ୍ୟ ଅବତରୀ ଗପେ ଯାଦବ ଦେହ ଧରି ହଇବୁ ଏ ଆମର ସତ୍ୟ କି କହିଲେ ଜଗନ୍ନାଥ ସେ କଥା କହ ପ୍ରଜାପତି ଶୁଣ ନିର୍ମଳ ହେଉ ମତି ବ୍ରହ୍ମା ମହିଲେ ଦେବ ଶୁଣ ଯାହା କହିଲେ ନାରାୟଣ ଯାଦବ ବାସୁଦେବ ଘରେ ଜନ୍ମିଲେ ଦେବକୀ ଉଦରେ ହରିର କଳାଏ ଅନନ୍ତ ଆଗେ ହୋଇଲେ ଗର୍ଭଗତ ମାୟାର ଜଗବଳ ହରି ଦେବକୀ ଗର୍ଭ ତାହା ହରି ରୋହିଣୀ ଗର୍ଭେ ତାହା ଥଇ ଦାସ ବଛଳ ଭାବଗ୍ରାହୀ ଆପଣେ ପ୍ରଭୁ ଜଗନ୍ନାଥ ଦେବକୀ ଗର୍ଭ ହେବେ ଜାତ ଦୁର୍ଗାଙ୍କୁ ଯଶୋଦାର କଳେ ଜାତ କରିବେ ଜଗବଳେ ଏମନ୍ତ ତାରିବେ ସଂସାର ଦାସ ବଛଳ ଦାମୋଦର ଶୁଣିନ ବିଧାତା ବଚନ ଦେବେ ଆନନ୍ଦେ କଲେ ମନ
ଚାହିଁଲେ ଧରଣୀ ବଦନ କହନ୍ତି ଧନ୍ୟ ତ ଜୀବନ। ତୋର ଉପରେ ଚକ୍ରଧାରୀ ମନୁଷ୍ୟ ଦେହେ ଅବତରୀ। ନାସିବେ ତୋର ଦୁଃଖ ରାଶି ଆମେ ଦେଖିବୁ ବ୍ରହ୍ମରାଶି। ମହି ଆଶ୍ୱାସୀ ଦେବଗଣ ଚଳିଲେ ଯେ ତାହା ଭୁବନ। ଏବେ ହୋ ଶୁଣ ମହିପତି ଯେମନ୍ତ କଲେ ଲକ୍ଷ୍ମୀପତି। ହରି ଚରଣେ ଦେଇ ଚିତ କହି ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟ ବୈଆସିକଂ ଦଶମସ୍କନ୍ଧେ ଦେବାସ୍କିରଦାନବଗମନେ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମାଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ବାସୁଦେବ ସହ ଦେବକୀ ବିବାହ ପ୍ରଥମ ପୁତ୍ରନାଶ ଓ ଉଗ୍ରସେନ ସହ ବନ୍ଦୀ। ଶୁକ ଉବାଚ ନମଇ ନୃସିଂହ ଚରଣ କହିବି ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଏ ମର୍ତ୍ତ୍ୟ ଜନ୍ମିଲେ ଦେବତାଏ। ଭଜ ବଂଶରେ ଉତ୍ପନ୍ନ ପ୍ରତାପୀ ରାଜା ସୁରସେନ। ପୂର୍ବେ ମଥୁରାପୁରେ ଥିଲା ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରୀ ଦହି ବିଜୟ ନରହରି। ସେ ରାଜା ଗୋବିନ୍ଦର ଭକ୍ତ ତାହାର ଉଗ୍ରସେନ ସୁତ। ଦେବକୀ ନାମେ ତାର ଭ୍ରାତା ତାର ଦେବକୀ ଯେ ଦୁହିତା। ରୂପ କମଳା ନୁହେଁ ସରି ସେ କନ୍ୟା ବସୁଦେବ ବରୀ। ମାୟା ଭିଆଣ ପଦ୍ମନାଭ କରନ୍ତି ବିଭାର ଉତ୍ସବ। ବିଭା କରନ୍ତି କନ୍ୟାବର ଯୁବତୀ ମଙ୍ଗଳ ବ୍ୟବହାର। ଜନ ବ୍ୟବହାର ସେ ଦେବକ ଅନେକ ଦେଲା ଯେ ଯୌତୁକ। ଚତୁର ଶତ ହସ୍ତୀ ଦେଲା କଣ୍ଠେ ଲମ୍ବାଇ ରତ୍ନମାଳା। 18 ରଥ ଜୁତେ ଅଶ୍ୱ ଦେଲା ଐରାବତେ। ବେନି ଶତକେ ପରିବାରି ନେଲା ସେ ଅଳଙ୍କାର ଭରି। ବଜାଇ ବୀରତୁର ନାଦ କେକହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟାବର ନଗରୁ ହଇଲେ ବାହାର। କୁସୁମ ବରସନ୍ତି ଘେନି ମଙ୍ଗଳ କରେ ବେଦ ଧ୍ୱନି। ଉଗ୍ରସେନର କଂସ ସୁତ ଦେଖିଣ ହଇଲା ଉଷତ। ଯାହାକୁ ଭୟ ଦେବେ ଡରି ଚାଲନ୍ତି କମ୍ପେ ବସୁନ୍ଧରୀ। ଦିବ୍ୟ ସୁବର୍ଣ୍ଣ ରଥେ ବସି ରାଜାଏ କଂସକୁ ପ୍ରଶଂସି। ଭଗିନୀ ପ୍ରିୟ ବନ୍ଧୁ ପଣେ ରଥରେ ବସିଲେ ଆପଣେ। ଅଶ୍ୱ ଦଉଡ଼ି ଧରି କରେ ରଥ ବାହାଇ ଧୀରେ ଧୀରେ। ଥକାଏ ଦୂର ପଥ ଗଲା ଆକାଶୁ ଶବଦ ଶୁଭିଲା। ତ ଶୁଣି ଚାହିଁଲା ଗଗନେ ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ ନ ଜାଣୁ ଆପଣା ମରଣ। ଯା ରଥ ବାହୁ ତୁ ସତେ ତତେ ମାରିବ ତାର ସୁତେ। ଅଷ୍ଟମ ଗର୍ଭେ ଅବତାରି ମହି ରଖିବେ ତତେ ମାରି। ଶୁଣ ଅନ୍ତରକ୍ଷ ବଚନ ରଥୁ ଉତୁରିଲା ବହନ। ବିକଚ କରି କର ବାଳ ଧରିଲା ଦେବକୀର ଚୂଳ। ବଇଲ ଭଲ ୟା ବିଚାର କୁମାରୀ କାଳୁ ୟା କୁମାର। ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ବା କଳି। ଅଧର ଚାପି ରସ ନାହିଁ କମ୍ପଇ ଅଧର ଚାପି ରସ ଚାହେଁ କମ୍ପଇ ଦେବକୀର କାଏ। କଂସକୁ ବାସୁଦେବ ଚାହିଁ ଭୟେ ଚିନ୍ତଇ ଭାବଗ୍ରାହୀ। କଂସର ଭୁଜ କରେ ଧରି ବଇଲେ ରଖ ଦଣ୍ଡଧାରୀ। ତୁ ଅଟୁ ମହତ ପୁରୁଷ ସଂସାରେ ଅଛି ତୋର ଯଶ। ଧାର୍ମିକ କହନ୍ତି ସଂସାରେ ଦେବକୀ ମାରୁ କିମ୍ବା କରେ। ବିଭାର କାଳେ ଏଡ଼େ କର୍ମ କେମନ୍ତ ସହିବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁଜାତ ତହିଁ ଯେ ଏହାର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ ଅବଶ୍ୟ ହଇବ ମରଣ। ଦେହ ବହିଲେ ନିଶ୍ଚେ ମରି ମରଣ ଛାର କିମ୍ପା ଡରି। ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମମାନ ତେଣେ ହୁଅଇ ସାବଧାନ। କର୍ମର ବଶ ହୁଏ ଜନ୍ତୁ ଜନ୍ମ ମରଣ କର୍ମ ହେତୁ। ଜକ ଯେ ଏକଇ ଚରଣେ ଯେସଇ ସଞ୍ଚରଇ ତୃଣେ। ଜୀବ ଯେ କର୍ମ ସଞ୍ଚରଇ ଜନ୍ମ ମରଣ ହେତୁ ଏହି। ନିଦ୍ରାରେ ଯେସନ ସ୍ୱପନେ ଦେଖିଣ ପାସରନ୍ତି ଜନେ। କରନ୍ତି ପରଲୋକ ଭୋଗ ପୁଣି ରଜବୀର୍ଯ୍ୟ ଯୋଗ। ଜନ୍ମିଣ ପାଶ ରହି ତାହା ଏ ରୂପେ ଅନାଦିର ମାୟା। ଏକଇ ପୁରୁଷ ମୁରାରି ସକଳେ ଘଟେଛନ୍ତି ପୁରୀ। ଶତକେ ଜଳ ଘଟେ ଥଇ ଚାହିଁଲେ ଆକାଶ ଦିଶଇ। ପୁଣି କଲେ ଏକ ଗୋଟି ତହିଁ ଆକାଶେ ଥାଏ ଘଟି। ଆକାଶ ନ ହୋଇ ଭିନ୍ନ ନାଶ ହୁଅଇ ଘଟମାନ। ଏମନ୍ତ ଆତ୍ମାର ବିବେକ ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁଅଟୁ ମହତ ପୁରୁଷ କିମ୍ପା ଭଉଣୀ କରୁ ନାଶ। ଜୀବ ମାରନ୍ତି ଆତ୍ମା ସୁଖେ ଦେହର ଅନ୍ତରେ ପାନ୍ତି ଦୁଃଖେ। ଏ ସାନ ଭଉଣୀ ତୋହର ଏହାକୁ ବାରେ ରକ୍ଷା କର। ଶୁକ କହନ୍ତି ଶୁଣ ରାଏ ଅସୁର ସ୍ୱଭାବ ନିର୍ଦ୍ଦୟେ।
ଧର୍ମ ବଚନ ନ ଶୁଣଇ ବିଶେଷ ଜ୍ଞାନ ତାର ନାହିଁ। ଭିଣୋଇ ବାକ୍ୟ ନ ଶୁଣିଲା ପୁଣି ହିଁ ନାଶଇ ବଇଲା। ଦେଖି ବାସୁଦେବ ବିଚାରି କାନ୍ଦିଣ ସୁମରେ ମୁରାରି। ପୁଣି ବିଚାରୁଛନ୍ତି ମନେ ଦେବକୀ ରଖିବି କେଶନେ। କେଶହୁ ଏହାର ବିକଳ ଲାଭ ଦେଇ ରଖିବ ମୂଳ। କିବା ନହୁଣ ମୋର ସୁତ କଂସ ହଇବ ପ୍ରାଣହତ। କିବା ନହିବ ମୋର ପୁଅ ଜାଣନ୍ତି ପ୍ରଭୁ ଦେବରାୟ। ଏମନ୍ତ ମନେ ବଚାରିଲା କଂସର ମୁଖକୁ ଚାହିଁଲା। କହି ଶୁଣ ବୀର କଂସ ଛାଡ଼ ତୁ ଭଗିନୀର କେଶ। ଏହାର ପୁତ୍ର ତୋତେ ମାରି ଏ ତୋର ନୁହଁ ବୈରୀ। ଏ ଶିଶୁ ଯେତେ ପ୍ରସବିବ ତୋର ନିକଟେ ଦେବି ସର୍ବ। ତୁ ସର୍ବ ପୁରୁଷ ମହତ ଏ ମୋର 3 ବାର ସତ୍ୟ। ଶୁଣନ୍ତୁ 10 ଦିଗ ଲୋକେ ଏଠାରେ ଅଛନ୍ତି ଯେ ଥକେ। ଏକଥା ମହର ପ୍ରମାଣ ଏଥକୁ ସାକ୍ଷୀ ନାରାୟଣ। ବାସୁଦେବର କଥା ଶୁଣି କଂସ ତା ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ ଛାଡ଼ିଲା ଦେବକୀର କେଶ। ଆନନ୍ଦେ ହୋଇବେ ନିଜନ ଗଲେ ଯେ ଯାହାର ଭୁବନ। କେତେ ଦିନ ତହିଗଲା ଦେବକୀ ଗର୍ଭ ଉପଜିଲା। ବରଷ କେ ସୁତ ହୋଇଲା ଏକ ହି ଦୁହିତ। ପ୍ରଥମେ ହୋଇଲା ତନୟେ ରୂପେ ଶୋଭିତ କାମ ନୁହେଁ। ସୁତକୁ ଦେଖି ବାସୁଦେବ ବିକଳେ ଚିନ୍ତଇ ମାଧବ। ଏ ସୁତ ନେବି ମୁଁ କେମନ୍ତେ ସତ୍ୟ ଯେ କରିଛି ଯୁକତେ। ଦେବକୀ ମୁଖକୁ ଚାହିଁଲା ହା କୃଷ୍ଣ ବୋଲି ଡାକିଦେଲା। କଳରେ ଘେନିଲା ତନୟ ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ କଂସ ବିଚାରୁଅଛି ମନେ। ଏ ତ ନୁହଁ ମୋ ବୈରୀ ଅଷ୍ଟମ ଗର୍ଭେ ମତେ ମାରି। ଏହାର ଜାଣିଲି ମୁଁ ସତ୍ୟ ନେଉ ଏହାର ନିଜ ସୁତ। ଶୁଣି ବାସୁଦେବ ଚକିତେ କଂସକୁ ନ ଯାଇ ପରତେ। କ୍ଷଣ ରହି ବିଚାର କରି ପୁଣି କୁମର କଳେ ଧରି। ବାଟରେ କରଇ ବିଚାର ଦୁଷ୍ଟ ଦାନବ ଦୁରାଚାର। ଏବେ ମୁଁ ନେବି ବାହୁଡ଼ାଇ ପୁଣି ମାରିବ କଂସ ନେଇ। ଦେବକୀ କଷ୍ଟ ହେବ ବଡ଼ କିସ କରିବି ମୁଁ ହିମୁଡ଼। ହରି ଭିଆଣ କଲେ ଯାଇ ଅବଶ୍ୟ ଭୁଞ୍ଜିବ ହିଁ ତାହା। ଭିଆଣ କଲେ ଯାହା ଅବଶ୍ୟ ଭୁଞ୍ଜିବ ହିଁ ତାହା। ଏମନ୍ତ ଦୁଃଖେ ସୁଖେ ଯାଇ ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କଳେ କାନ୍ଦଇ ମହାମାୟା ଭଜେ। ପୁତ୍ରକୁ ପାଇଣ ଦେବକୀ ଆନନ୍ଦେ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ ଅନ୍ତଃପୁରରେ ମିଳି କଂସ। ଶୀତଳ ମଣ ହିଁ ସାରିଲା ସୁଖେ ପଲଙ୍କେ ବିଜେ କଲା। ତତ୍କ୍ଷଣେ ମିଳିଲା ନାରଦ ଆନନ୍ଦେ କଲେ ବୀଣା ବାଦ୍ୟ। ଦେଖିଣ ତେଜିଲା ଶୟନ ପ୍ରଣାମ କଲାକ ବହନ। ନିଜେ ଆସନେ ବସାଇଲା ବିଶ୍ୱାସ ଚରଣେ ଚାପିଲା। ଭକ୍ତି ଦେଖିଣ ସେ ନାରଦ କହନ୍ତି ସକେ ଗଦ ଗଦ। ଶୁଣ ଅସୁର ଚୂଡ଼ାମଣି ତୋର ମରଣ ନାହିଁ ଜାଣି। ତ ଦୁଃଖ ଦେଖି ମୁଁ ବିକଳ ଦେଖ ନୟନୁ ବହେ ଜଳ। ଶୁଣ ଦାନବ ଚୂଡ଼ାମଣି ତୋର ମରଣ ତଥ୍ୟବାଣୀ। ଭୂମିର ଦେଖିଣ ବିକଳ ଗୁହାରି କଲେ ଦେବ ବଳ। ବ୍ରହ୍ମାଙ୍କ ତୁଲେ ଶୂଳ ପାଣି କ୍ଷୀର ସମୁଦ୍ର ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ଦ ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର ନାସିବି ଅବନୀର ଭାର। ଏମନ୍ତ କଟୁ କଥା ମାନ ଭିଆଣ କଲେ ଦେବଗଣ। ଦେବକୀ ଅଷ୍ଟମ ଗର୍ଭର ନିଶ୍ଚୟ ମରଣ ତହର। ବ୍ରହ୍ମାର ବଚନେ ମୁରାରି ମାୟା ମନୁଷ୍ୟ ରୂପ ଧରି। ତତେ ମାରିବେ ସେ ଅନନ୍ତ ତୁ କିମ୍ପା ହୋଇଲୁ ନିଶ୍ଚିନ୍ତ। ଦେବେ ଉପୁଜୁଛନ୍ତି ଅଂଶେ ଗୋପ ନଗରେ ଭଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ କହିବି ଏକ ଏକ କେତେ। ଦେବକୀ ଆଦି ବାସୁଦେବ ଏ ଆଦି ଯେତେକ ଯାଦବ। ତୋର ସେବକ ଯେତେ ଲୋକ ଦେବତା ମାନେ ଏଠୁ ଦେଖ। ଏହା ତୁ ନ କରୁ ବିଚାର ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ ନାରଦ ଗଲେ ଶୂନ୍ୟ ବାଟ। ଦୁଃଖେ ରଜନୀ ପୁହାଇଲା ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଁଲା ପବନ ହୁଁ ବେଗେ। ଦେବକୀ ନିକଟେ ମିଳିଲା କପ ଅଧରେ କାମୁଡ଼ିଲା। ତୁ ସାନ ଭଗନୀ ମୋର ମରଣେ ତ ବିଚାର। ମୁଁ ଏହା ଜାଣିବି କେମନ୍ତେ ଭିଣୋଇ ବୋଲି ଗଲି ପ୍ରତେ। ଏମନ୍ତ ଅନେକ ବଇଲା କଳୁ ବାଳକ ଘେନି ଗଲା। ବେନି ଚରଣ କରେ ଧରି ବୁଲାଇ ଅନ୍ତରାଳ କରି। କପେ ଅନେକ ଗାଳି ଦେଲା ଶିଳା ଉପରେ କଚାଡ଼ିଲା। ଦେବକୀ ବାସୁଦେବ ଆଣି ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରସେ ପାଦ ଭରିଲା ଲୋହ ପାଶେ।
ଧନ ସମ୍ପଦ କଲା ଜୁର, ଆଣି ଭରିଲା ବନ୍ଦୀ ଘର। ସାତ କବାଟ ମହାବଳ, ଲୌହ କିଳିଣୀ ଅନର୍ଗଳ। ପ୍ରହରୀ ସତେକ ଜଗାଇ, କହି ରସଭର ହୋଇ। ଦେବକୀ ଯେବେ ପ୍ରସବିବ, ମହର ଆଗେ ଜଣାଇବ। ଯେ ମୋର ବୋଲି ନ କରିବ, ସେଇ ମହର ଶତ୍ରୁ ହେବ। ନିଜ ପିତାଙ୍କୁ ଅଣାଇଲା, ଅନେକ ମାଡ଼ ମରାଇଲା। ସଙ୍କଳି ଦେଲା ବନ୍ଦୀ ଘରେ, ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ, ମାରଇ ଆପଣାର ବଂଶ। କପ ସଂହାରେ ନିଜ ପୁରେ, ଅସୁର ପଶିଲା ଭିତରେ। କଂସ ଜାଣଇ ଜଗ ବଳେ, ମୁଁ ଜାତ ଦାନବର କୂଳେ। ଅନେକ ବାର ମତେ ମାରି, ମକ୍ଷ ଦେଲେ ନର ହରି। ହେମନ୍ତ ମାରିବେ ଯେବେ ହସ୍ତେ, ସୌଭାଗ୍ୟ କେ କରିବ ଅନ୍ତେ। ହେମନ୍ତ ମନେ ବିଚାରିଲେ, ଯଦୁଙ୍କୁ ସଙ୍ଗେ ବାଦ କଲା। ହେମନ୍ତ ମନେ ବିଚାରିଲା, ଯଦୁଙ୍କ ସଙ୍ଗେ ବାଦ କଲା। କୃଷ୍ଣ ସଜନେ କୃଷ୍ଣ ଗୀତ, ଗୋବିନ୍ଦ ପାଦେ ଦେଇ ଚିତ। ପଣ୍ଡିତେ ନ ଘୋଷିବେ ଦୋଷ, କୃଷ୍ଣ ଚରିତ ସୁଧାରସ। କହଇ ବିପ୍ର ଜଗନ୍ନାଥ, ହରି ଚରଣେ ଦେଇ ଚିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟ ବୈୟାସିକମ୍ ଦଶମ ସ୍କନ୍ଧେ ଦେବକୀ ବିବାହେ ନାମ ଦ୍ୱିତୀୟୋଧ୍ୟାୟ। ତୃତୀୟ ଅଧ୍ୟାୟ। ଦେବକୀର ଷଡ଼ପୁତ୍ର ନାଶ, ବଳରାମଙ୍କର ଅନ୍ତରିତ ରୋହିଣୀ ଗର୍ଭେ ଜନ୍ମ। ଶ୍ରୀ ଶୁକବାଚ। ଶୁକ କହନ୍ତି ଶୁଣ ରାୟ, ଅସୁର କଲା ମହାଭୟ। ଶୁକ କହନ୍ତି ଶୁଣ ରାୟ, ଅସୁର କଲା ମହାଭୟ। ଦୂତ ପେଶିଲା ଚାରି ଦିଗେ, ବିଶ୍ୱାସୀ ଦାନବଙ୍କ ଲାଗେ। କଂସର ଦେଖି ମିତ୍ରପଣ, ଆସି ମିଳିଲେ 10 ଜଣ ଜଣ। ଚାରୁଣ ତୃଣାବର୍ତ୍ତ ବୀର, ମୁଷ୍ଟିକ ମଲ୍ଲ ଷଣ୍ଢାସୁର। ଦ୍ୱିବିଦ ନାମରେ ଅସୁର, ପ୍ରଳମ୍ବା ବଛା ବକାସୁର। ପୂତନା ନାମଣେ ରାକ୍ଷସୀ, ଆସି ମିଳିଲା ବୀରକେଶୀ। ବେଗେ ମିଳିଲା ବଣାସୁର, ସୁର ନୈକା ଜରା ବୀର। ଏମନ୍ତ କହିବି ମୁଁ କେତେ, କଂସର ମିତ୍ର ଛନ୍ତି ଯେତେ। ସକାଳେ ବସାଇ ଆସନେ, କହି କଂସ ଖେଦ ମନେ। ଶୁଣ ସକଳ ବୀରମଣି, ମହର କର୍ମଫଳ ବାଣୀ। ନାରଦ କହିଗଲେ ମତେ, ଯଦୁଙ୍କୁ ନ ଯିବୁ ପରତେ। ଯେତକ ମହର ବିଶ୍ୱାସ, ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପର ଜ୍ୱଳ, ଦେଶନେ ସମୁଦ୍ର ଶୁଣି ଅସୁରେ ପର ଜ୍ୱଳି, ଦେଶନ ସମୁଦ୍ର ଉଛଳି। ଯଦୁଙ୍କୁ ଦେଲେ କଷ୍ଟମାନ, ଯାହା କହିଲେ ଭଗବାନ। ଯାଦବେ ଅସୁରଙ୍କ ଡରେ, ପଳାଇ ଗଲେ ଦେଶାନ୍ତରେ। କେକୁରୁ ନଗରେ ପଶିଲେ, ପାଞ୍ଚାଳ ଦେଶରେ ମିଳିଲେ। ବିଦେହେ ନିଷେଧ କୌଶଳେ, ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ, କଂସର ଶରଣ ପଶିଲେ। ହେମନ୍ତ ବରଷ ପୂରିଲା, ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲେ ଯାଇ, କଂସ ଧାଇଲା ରୋଷ ହୋଇ। ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଘେନିଗଲା। ବେନି ଚରଣେ ଧରି କରେ, ଫିଟିଲା ଶିଳାର ଉପରେ। ହେମନ୍ତ ବରଷେ ବରଷ, 6 ପୁତ୍ର କଲା କଂସ ନାଶ। କେକେହୁ ଦେବକୀର ଶୋକ, ନିଶି ଦିବସେ ମହାଦୁଃଖ। ଦେଖିଣ ଦେବକୀ ବିକଳ, ସଦୟ ହେଲେ ଆଦିମୂଳ। ଅନନ୍ତ ରୂପ ଧରି ହରି, ଦେବକୀ ଗର୍ଭେ ବିଜେ କରି। ଏ ରୂପ ଅନନ୍ତ ପ୍ରକାଶ, ଗର୍ଭ ହୋଇଲା ଅଷ୍ଟମାସ। ଦେବକୀ ନିଜ ଦେହେ ଚାହିଁ, ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ, ପୁଣି ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ, ବିଧାତା କରିଅଛି ହଠ। ଗର୍ଭ ଧରଇ 10 ମାସ, କଳେ ଧରିତ ନାହିଁ ଆସ। ଏମନ୍ତ ବିଚାରି ବିକଳେ, ନୟନୁ ବହେ ଅଶ୍ରୁ ଜଳେ। ଦାସ ବତ୍ସଳ ଭଗବାନ, ଜାଣିଲେ ଦେବକୀର ମନ। ଦୁର୍ଗାଙ୍କୁ ନିକଟେ ବସାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମର୍ତ୍ତପୁର। ମଥୁରା କଂସ ବନ୍ଦୀ ଘରେ, ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସରାଏ, ଏକ ସାଙ୍କୁଳି ବେନି ପାଏ। ବସୁଦେବଙ୍କୁ ଯେତେବେଳେ, ଧରି ଆଣିଲା କଂସ ବଳେ। ତାହାର ପତ୍ନୀ ନନ୍ଦ ଘରେ, ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମେ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ, ଗର୍ଭ ହରିବୁ ଜଗ ବଳେ। ରୋହିଣୀ ଗର୍ଭେ ତାହା ଥୋଇ, ମିଳିବୁ ନନ୍ଦ ଘରେ ଯାଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମତେ ଘେଣି ନ ଯିବେ ତାତ।
ତତେ ଆଣିବେ ମତେ ଥୋଇ, ଏକଥା ନ ଜାଣିବେ କେହି। ହେମନ୍ତ କଂସର ମରଣ, ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁ ଯେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତତେ ପୂଜା, ଅନେକ ଦେବେ ବଳି ଭଜା। ଭକ୍ତଙ୍କୁ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରକାଳୀ, ମଙ୍ଗଳା ଚଞ୍ଚଳା କଙ୍କାଳୀ। ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଆରକ ନାମ ଭଣୀ। ଗ୍ରାମ ଗ୍ରାମରେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନ୍ତତା କରିବା କେତେ, ଅନେକ ନାମ ତ ଜଗତେ। ପୂଜା କରିବେ ସର୍ବଜନେ, ରାଜା ପରଜାତ ସର୍ବଜନ ରାଜା ପରଜା ତପସ୍ୱିନ। ସ୍ତୁତି ପଠନେ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ଦୁରବସ୍ଥା। ଦେବକୀ ଗର୍ଭ ତୁ ଆଣିବୁ, ରୋହିଣୀ ଗର୍ଭରେ ଥୋଇବୁ। ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ବରଣ। ବଳେ ନହିବ କେହି ସମ, ନାମ ହୋଇବ ବଳରାମ। ଶୁଣ ଆନନ୍ଦ ମନ ହୋଇ, ମଞ୍ଚେ ଚଳିଲେ ମହାମାଇ। ହରିଙ୍କୁ ଆଜ୍ଞା ଘେନି ଶିରେ, ମିଳିଲା ମଥୁରା ନଗରେ। ବସୁଦେବ ଯେ ବନ୍ଦୀ ଘରେ, ମିଳିଲା ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ, ଗର୍ଭ ହରିଲେ ଜଗ ବଳେ। ଅନନ୍ତ ଘେନି ମାୟା ବେଗେ, ଭରିଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି, ଦିନକୁ ଦିନ ଗର୍ଭଧାରୀ। ସିଂହ ପୌର୍ଣ୍ଣମୀ ଦିନ ସାର, ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତିରୂପ ପୁଣି, ଶିରେ ଶୋଭିତ ସପ୍ତ ଫେଣି। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୁଏ ନନ୍ଦଚିତ। ମୋହର ଘରେ ପୁଅ ନାହିଁ, ଏମତେ କାରଣ ଅଟଇ। ସାହାଯ୍ୟ ଦୈବ୍ୟର ନିମିତ୍ତ, ଦୁର୍ଗା ହିଁ ଯହିଁ ଗର୍ଭଜାତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମକୁ ବାଟ ଚାହିଁ। ଦେବକୀ ଗର୍ଭ ଗଲା ଯହୁଁ ଗଲା, ଲୋକେ କହିଲେ ଭଲ ହେଲା। ଉତ୍ତମ କଲେ ନାରାୟଣ, ଦେବକୀ ନ ପାଉ କଷଣ। ଥକେ ବୋଲନ୍ତି ଭଲ ହେଲା, କଂସର ଡରେ ପଳାଇଲା। ପଢ଼ୁଏ ଦେବକୀ ଭିଆଣ, କେବଲା କନେ ତା ନ ଶୁଣ। ଏଡ଼େ ମଡ଼ିଛି ଅଛି କାହିଁ, କେବଲେ ତା ମୁଖ ନ ଚାହିଁ। କେ କାନ୍ଦି ନ ହୁଅନ୍ତି ବିକଳ, କହନ୍ତି ରଖ ଆଦି ମୂଳ। ଦେବକୀ ଲୋକରେ କଷଣ, ଜାଣିଲେ ଦେବ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହ ଯାଇ, ପଶିଲେ ଜ୍ୟୋତି ରୂପ ହୋଇ। କୃଷ୍ଣର ତେଜ ଯେ ପ୍ରଚଣ୍ଡ, ଯେନେ ଉଦୟ ମାରତଣ୍ଡ। ଆମର ଗୁରୁ ଲଗ୍ନ ବେଳେ, ପ୍ରଭୁ କାମିନୀ ଏକ ମେଳେ। ଜଗତ ମଙ୍ଗଳ ପୁରୁଷ, ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଜନ୍ୟ ଶିଶି ଶଶୀ, ପୂର୍ବ ଦିଗରୁ ପରକାଶୀ। କୃଷ୍ଣଙ୍କୁ ଧରିଣ ଉଦର, ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘରେ ତେଜି, ଯେହ୍ନେ ଦିଶିଲା ସୁନ୍ଦର। କୃଷ୍ଣଙ୍କୁ ଧରିଣ ଉଦର, ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘର ତେଜ, ଯେନେ ଦିଶିଲା ଗ୍ରହରାଜ। ଦେବକୀ ଗର୍ଭବାସ କଥା, ଶୁଣି ପାଇଲେ କଂସ ବ୍ୟଥା। ଭୟେ ଚକିତ ଛନ ଛନ, ମିଳିଲା ଦେବକୀ ଭୁବନ। ସାତ କବାଟ ଫେରାଇଲା, ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର, ଯେନେ ନାଶହିତ ମେଘର। ଦେଖି ଚକିତ କଂସ ମନେ, ପାଳି ବୋଇଲା ଦିବ୍ୟ ଜ୍ଞାନେ। ନିଶ୍ଚୟ ହୋଇଲ ମରଣ, ଏ ତ ଅନାଦି ନାରାୟଣ। ଗର୍ଭେ ବିଜୟ କଲା ଆସି, ଏ ମୋର କାଳଦଣ୍ଡ ଫାଶୀ। ଜୀବନ ନାଶିବ ଏ ମୋର, ଦେବକୀ ବଢ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା, ଏମନ୍ତ ଥରେ ନ ଦିଶିଲା। କି ବୁଦ୍ଧି କରିବଇଁ ଆଜ, ମାରିଣ କରିବଇଁ କାର୍ଯ୍ୟ। ହସ୍ତରେ ଅଛି ମୋ ଉପାୟ, ଛାଡ଼ିଲେ ନ ପାଇବି ଥୟ। ଦେବକୀ ପକାଇବି ମାରି, ଗର୍ଭ ନାଶିବ ପେଟ ଚିରି। ପୁଣି ବିଚାରୁ ଅଛି ମନେ, ଏ କର୍ମ କିପରି କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ, କରି ପାଇବି ମନେ ତାପ। ଜୀବ ମାରିଣେ ସୁଖ ନାହିଁ, ନରକେ ପଡ଼ିବଟି ଯାଇ। ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ।
ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଜୀବନ ଛାଡ଼ିବାର ବେଳେ ନିନ୍ଦନ୍ତି ବୋଲନ୍ତି ସକଳେ। ଲୋକରେ ଅପଯଶ ମଲେ ନରକେ ପରବେଶ। ହେମନ୍ତ ମନେ ବିଚାରିଲା ଖଡ୍ଗ ଘେନି ବାହୁଡ଼ିଲା। ମିଳିଲା ନିଜପୁରେ ଯାଇ ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ। ଆସନେ ଶୟନେ ଭଜନେ ସ୍ନାନ ବିରହର ଜଳପାନେ। କଢ଼ାଇଛନ୍ତି ଯେନେ ହରି କମ୍ପଇ ମହାଭୟ କରି। ବୃକ୍ଷ କାନନ ଦେଶଗିରି ସର୍ବମଣଇ ନରହରି। ହେମନ୍ତ ରଜନୀ ହୋଇଲା ଘୋର ଅନ୍ଧାର ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ 33 କୋଟି ଦେବ ବଳେ। ମିଳିଲା ମଥୁରା ନଗରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରମାଣ କଲେ ଜଣେ ଜଣେ ଶ୍ରୀକୃଷ୍ଣ ଜନନୀ ଚରଣେ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ତୁତି କରନ୍ତି ବେଦବରମ୍। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ତୁତି। ଜୟ ଗୋବିନ୍ଦ ଦାମୋଦର ସତ୍ୟ ବଚନ ସ୍ୱାମୀ ତୋର। ଆବରି ଅଛୁ ତିନି ସତ୍ୟ ଦେହ ଅବନି ପରାମର୍ଥ। ସତ୍ୟ ବ୍ରହ୍ମାକୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ତୋହର ସଞ୍ଚିଲାର ଫଳ ଅସୁର ମାରି ସାଧୁ ପାଳ। ସଂସାର ମଧ୍ୟ ଦେବ ହେବ ବୃକ୍ଷେ ଏବେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେଣେ ଗୁଣମାନ ଶରୀରେ ତୋହର ଭିଆଣ। ଏକଇ ବୃକ୍ଷେ ବେନି ଫଳ ଚତୁର ରସ ତିନି ମୂଳ। ପଞ୍ଚଷଠି କଡ଼ା ତଳେ ଗଣ୍ଠି ଆତ୍ମା ଏହାର ଷଡ଼ଗଟି। ସାତ ବଳକ ଦେହେ ଯୋଡ଼ି ଅଷ୍ଟମ ଡାଳେ ଛନ୍ତି ବେଢ଼ି। ଗଣ୍ଠି ସ୍ୱଭାବେ ନବନେତ୍ର ବିସ୍ତାର ନିତ୍ୟ ଦେଶପତ୍ର। ଉପରେ ଛନ୍ତି ବେନି ପକ୍ଷୀ ହେମନ୍ତ ବୃକ୍ଷ ଦେହେ ରଖି। ମୁନି କହନ୍ତି ରାୟେ ଶୁଣ ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହେ ଏକ ଫଳ ଯୋଡ଼ିଏ ଦୁଃଖ ସୁଖ। ତାମସ ରଜ ସତ୍ଗୁଣ ଏହାର ମୂଳଟି ପ୍ରମାଣ। ଧର୍ମ ସମ୍ପଦେ କାମ ମୋକ୍ଷ ଏହାର ରସଟି ପ୍ରତ୍ୟକ୍ଷ। ଶବତ ରୂପେ ରସଗନ୍ଧ ପବନ ମୂଳେ ଛନ୍ଦ। ଜନ୍ମ ହଇନ ଦେହ ବହି ବାଳୁତ ରୂପ ସେ ବଢ଼ଇ। ତରୁଣ ବୃଦ୍ଧ ପୁଣ ମୃତ୍ୟୁ ଆହାର ଆତ୍ମା ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ ହାଡ଼ ମଜ୍ଜାରେ ଧାତୁ ଛନ୍ଦ। ଶପଥ ପବନ ଏହାର ମୁନି କହନ୍ତି ଜ୍ଞାନସାର। ଭୂଜଳ ଅମଳ ସମୀର ଖଳ ବୁଦ୍ଧି ଅହଙ୍କାର। ଏ ଅଷ୍ଟଡାଳଟି ଏହାର ନବମ ଚକ୍ଷୁ ନବଦ୍ୱାର। ଦଶ ଇନ୍ଦ୍ରିଏ ପତ୍ର ଲେଖି ଜୀବ ପରମ ବେନି ପକ୍ଷୀ। ହେମନ୍ତ ବୃକ୍ଷ ରୂପ ହୋଇ ଭାରା ନିବାରି ରଖ ମହି। ଜଗତ ତୋର ତହୁଁ ଯତ ସୃଷ୍ଟି ପାଳକ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ ଆତ୍ମାକୁ ଘେନନ୍ତି ଯେ ଭିନ୍ନ। ପଣ୍ଡିତ କହନ୍ତି ଯେ ଏକ ମାୟାରେ ଦିଶନ୍ତି ଅନେକ। ତୁହି ସଂସାରେ ଦୁଃଖ ସୁଖେ ଶରୀର ବହୁ ନାନା ରୂପେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ ଖଳ ଲୋଚନେ ଯେନେ କାଳ। ଯେ ତୋର ପାଦ ପଦ୍ମ ନାଭ ରଖନ୍ତି ଆତ୍ମଜ୍ଞାନ ଭାବ। ତୋହରି ନାମ ନାବ କରି ହେଳେ ତରନ୍ତି ଭବ ବାରି। ଭନାଥ କମଳା ଲୋଚନ ମାୟାରେ ମୋହ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି ମାୟା ପଟଳ ଆବରନ୍ତି। ତୀର୍ଥ ସେବନ୍ତି ଦାନ ତପେ ତରିଲୁ ବୋଲୁଥାନ୍ତି ଆପେ। କରନ୍ତି ସିଦ୍ଧଙ୍କୁ ପାଏ ଭେଦନ୍ତି ବ୍ରହ୍ମଲୋକ ଯାଏ। ତୋ ପାଦେ ନ କରି ଆଦର ହୃଦେ ବହନ୍ତି ଅହଙ୍କାର। ତୋଉ ପଢ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ନାନା ଜନି। ଯେ ତୋର ତହୁଁ ମିତ୍ରପଣେ ଚିତ୍ତ ଖଟାନ୍ତି ଅନ୍ୱେଷଣେ। ନିର୍ଭୟେ ଭ୍ରମନ୍ତି ସଂସାରେ ନୃତ୍ୟ କରନ୍ତି ଯମ ଶିରେ। ସତ୍ୟ ନିର୍ମଳ ଗୁଣଧର ଭକ୍ତଙ୍କ ପାଇଁ ଅବତର। ତପ ସମାଧି ଯୋଗ କ୍ରିୟା ଦେବେ କରନ୍ତି ପ୍ରଭୁ ଯାହା। ତୋ ଆରାଧନୁ ନାହିଁ ଆନ ପୁରିଣ ଅଛୁ ଠୁଳ ଶୂନ୍ୟ। ତୁ ଯେବେ ନହିବୁ ଜଗତେ ଅଜ୍ଞାନ ନାସିବୁ କେମନ୍ତେ। ଯେ ତୋତେ ଯେମନ୍ତ ଚିନ୍ତଇ ଗୁଣ ପ୍ରକାଶୁ ଦେହ ବହି। ତୋହର ଗୁଣ କର୍ମମାନ ସଂଖ୍ୟାକେ କରୁ ଭଗବାନ। ମନ ବଚନେ ହେ ନ ଜାଣି କେବଳ ଦେହ ପରିମାଣି। ଶ୍ରବଣେ ତୋର ନାମ ଶୁଣି ତୋ ନାମ ହୃଦେ ପରିମାଣି। ତୋ ପାଦ ପୂଜାର ବିଧାନ ଯେ ହୋଇଥାନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ଚାହିଁ ହେମନ୍ତ ପ୍ରଭୁ ଭାବଗ୍ରାହୀ।
ତହର ପଦରାଜ ଦେଇ ଉଶ୍ୱାସ କର ନାଥ ମହି। ସ୍ୱର୍ଗେ ବସିବୁ ପଦ୍ମନାଭ ତହିଁ ଦେଖିବୁ ତୋର ପାଦ। ଏ ତୋର ଦେହବନ୍ତ ପଣ ଏଣୁ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାର ଯେ ଭାବ ସ୍ୱରୂପ ନ ଜାଣନ୍ତି ଦେବ। ମତ୍ସ୍ୟ କର୍ମଠ ନରସିଂହ କର୍ମେ ବାମନ ହୋଇ ଅଙ୍ଗ। ତୁ ରାଜା ଋଷିଙ୍କର ବଂଶେ ଜନମ ହେଉ ଯୋଗ ଅଂଶେ। ତିନୁ ଭୁବନେ ଦୁଃଖ ନାଶୀ ଆମଙ୍କୁ ପାଳୁ ବ୍ରହ୍ମରାଶି। ଅବନି ଭାରା ଏବେ ହର ଭନାଥ ଶରଣ ତୁମର। ଏମନ୍ତ ପାହିଲା ରଜନୀ ଦେବକୀ ମୁଖ ଯାଇ ଭଣୀ। ତୋର ଉଦୟେ ଜଗନ୍ନାଥ ଜଗତେ ରଖିବେ ତୋର ସୁତ। କଂସର ଭୟ ଛାଡ଼ ତୁହି ଯାହାର ନାମ ଦୁଃଖ ନାହିଁ। ଅରୁଣ ତେଜ ପ୍ରକାଶିଲା ଦେବଙ୍କୁ ଉଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଦି କରି ତେବେ ଚଳିଲେ ଯେଝା ପୁରୀ। ପୁରାଣ କଲି ଗୀତ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟ वैयासिकं दशमस्कंदे विष्णु जन्म कथने नाम तृतीयाध्यायः। चतुर्थ अध्याय श्रीकृष्ण जन्म। श्री शुकवच कहती शुक मुनि हसी हरिचरित परशंसी। परकितंकु जे चाहिले आनंदे लोचने बुझिले। समाधि करी जग ध्यायी कृष्ण प्रसन्ने लेस पाई। पुनि क्षणके चक्षु फेई हसी कहती राजा चाही। शुण हे गोविंदर जन्म जेणे छाड़िब मति भ्रम। सूर्यर तहु षड ऋतु प्रकाश होई जन्म हेतु। ऋतुंक मध्य श्रेष्ठ बल संपूर्ण बरसार काल। भाद्रव मास कृष्ण पक्षे सकले ग्रह छंती उचे। अष्टमी निशि निर्धि भागे रोहिणी वृषभ संजगे। वृष राशि रे निशाकर नक्षत्र ग्रहे बळी आर। गभीर मेघनाद घोष प्रफुल्ल साधुଙ୍କୁ ମାନସ। ଏହି ସମये ସୁର ରାଏ ଆକାଶେ ଉତ୍ସବ କରାଏ। ଦୁନ୍ଦୁଭି ବାଦ୍ୟ ନାଦ ଦ୍ୱାରା ରଙ୍ଗେ ନାଚନ୍ତି ଅପସରା। ଦେବେ କରନ୍ତି ପୁଷ୍ପବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି। ଇନ୍ଦ୍ର ପବନକୁ ହକାରି ବଲଇ ଯାଅ ମଧୁପୁରୀ। ତହର ବନ୍ଧୁଗଣ ଘେନି ଆନନ୍ଦେ ରହିବୁ ମେଦିନୀ। कंसर बंदी घरे जाई बहिबु मलय पुराई। दिगे दिशंधु परिमल बंधिबु सुगंध शीतल। पवन गला मधुपुरे बही अमेय रस भरे। निर्मल दिशिला गगने महिमंडल दिव्यमान। निर्मल दिशिला गगन महिमंडल दिव्यमान। ग्राम पाटणापुर देश मंगल नादे गीत घोष। नदीए उछुलिले जळे पक्षीଙ୍କ नाद वृक्ष डाले। स्तबक पुष्प बने फुटी गंध पसरई प्रकटी। विपे मंगल वेदनाद अनले खेपंती समिध। आनंदे हेउअछि मही कृष्ण जन्मिबे देह बही। पीड़ई देवकी उदर स्वामी की कही उत्तर। भनाथ चिंत नारायण के कहु गर्भर कषण। शुणी वासुदेव उठिला देवकी कंकाल धइला। अबर गोविंद सुमरी भये चिंतई नरहरि। आकाशे उदे निशाकर गोविंद उदरु बाहर। नील जिमुत देह कांति बलय मणि झटकंती। पीत बसन कटी सहे रूप कटिए काम महे। कटी मेखणा सुना सुत हृदय पदक पईता। कटी मेखला सुना सुता हृदय पदक पईता। किरट कुंडल कंकण पादे नुपुर ऋणुझुण। दिशई शंख चक्र तेज मर्कत स्तंभ चतुर्भुज। गदा कमल शंख चक्र अधर अष्टरंग नेत्र। श्रीवत्स चिन्ह हृदय सहे रत्न पादुका बेणी पाए। अपूर्व रूप जोगेश्वर देव मानवे अगोचर। देवकी प्रसवीण सुत समय होइला मूर्छित। पछसे वासुदेव थिला कृष्ण रूप को अनाइला। धीरे चाहिला वासुदेव देखिला अनादि माधव। क्षणे रहिला स्थिर होई कृष्ण को देखी विचारई। पुणी हरिले तार ज्ञान चकिते विचरई मन।
ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୁଧ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବଇ ଅଳଙ୍କାର ଭଲେ। ଏ ପୁତ୍ର ନ ମଲେ ମହର, ପୂଜିବି ପ୍ରଭୁଙ୍କ ପୟର। ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ କାନ। ଭୟେ କମ୍ପଇ ତା ଶରୀର, ଏତେ ଅନାଦି ଚକ୍ରଧର। ମୁଛାର ମନୁଷ୍ୟ ଅଧମ, କିମ୍ପା ହୋଇଲେ ଏ ଜନମ। କି ବୁଦ୍ଧି କରିବଇ ମୁହିଁ, କଂସକୁ ଡର ଯେ ହୁଅଇ। କୃଷ୍ଣ ଚରଣେ ଦେଇ ଶିର, ସଧୀରେ ବଲଇ ଉତ୍ତର। ତେଜେ ଉଜ୍ଜ୍ୱଳ ବନ୍ଦୀକର, ତିଳେହେଁ ନ ଦିଶେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ, ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ବାସୁଦେବ ସକେ, ତୁ କିମ୍ପା ଜାତ ନର ଲୋକେ। ତହର ଆଦି ଅନ୍ତ ନାହିଁ, ପ୍ରକୃତି ତତେ ନ ଜାଣଇ। କେବଳ ସୂକ୍ଷ୍ମ ରୂପ ଶୂନ୍ୟେ, ମୁନିଙ୍କ ଚିତ୍ତ ଜ୍ଞାନ ଗମ୍ୟ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ, ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ। ତହର ମାୟାରେ ଜଗତ, ତୁଜେ ହଇଲୁ ଦେହବନ୍ତ। ମହତ ଆଦି ପଞ୍ଚଭୂତ, ସୃଷ୍ଟି କରନ୍ତି ଆତ ଜାତ। ହରନ୍ତି ଅନ୍ତକାଳେ ଜୀବ, ନାହିଁ ତାଙ୍କର ସମ୍ଭବ। ବୁଦ୍ଧି ଲକ୍ଷଣ ଗୁଣ ଘେନି, ତତେ ଚିନ୍ତନ୍ତି ଆତ୍ମଜ୍ଞାନୀ। କାହିଁ ଦେଖିବେ ଦେହବନ୍ତ, ବାହାରେ ଭିତରେ ଅନନ୍ତ। ଜଗତ ତୋଠାରୁ ଜାତ, ପାଳିନ ପୁଣି କରୁ ଅନ୍ତ। ଜଗତ ଉପଜିଲା କାଳେ, ଅରୁଣ ହେଉ ଯୋଗ ବଳେ। ପାଳିବା କାଳେ ଶୁକ୍ଳ ବର୍ଣ୍ଣ, ସଂସାରେ ବଲାଉ ତୁ ଧର୍ମ। ସଂହାର କାଳେ କୃଷ୍ଣ ରୂପ, ତୋର ବିହର ମର କଳ୍ପ। ତୁ ଏବେ ମୋର ଘରେ ଜାତ, ଅଂଶ ହୋଇଲୁ ଦେହବନ୍ତ। ଜାଣିଲି ଯେତକ ଅସୁର, ନାଶ କରିବୁ ମହେଶ୍ୱର। ତୋର ଜନ୍ମ ମୋର ଘରେ, ଶୁଣିଲି କଂସ କୋପ ଭରେ। ସପୁତ୍ର ହୋଇଲା ମୋହର, ତୁ କି ନ ଜାଣୁ ଚକ୍ରଧର। ପ୍ରହରୀ ମାନେ ଜଗିଛନ୍ତି, ଶୁଣିବେ ବୋଲି କରେ ଭ୍ରାନ୍ତି। କଂସକୁ କହିବେ ତୁରନ୍ତ, ସେ ଆସି ମାରିବଟି ତତେ। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତତେ। ତତେ ହିଁ ତୁ ହିଁ ରକ୍ଷା କର, ମୁଛାର ମନୁଷ୍ୟ ମାତର। ଏମନ୍ତ ଗଡ଼ଘାଲି ଶୋଇ, କହି କୃଷ୍ଣ ମୁଖ ଚାହିଁ। ଶୀତଳ ବହଇ ପବନ, ଦେବକୀ ପାଇଲା ଚେତନ। ଚକ୍ଷୁ ଫେଣିଣ ଚାହେଁ ଧୀର, ଯେହ୍ନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ, ଚକିତେ ହୁଏ ଛନ ଛନ। ଅପୂର୍ବ କାହୁଁ ଏ ଆଇଲା, ଜଗତ କାହିଁ ନ ଦେଖିଲା। ଏତେ ପୁରୁଷ ଗୌତମ, କିଏ ବା ପ୍ରଭୁ ଭଗବାନ। ଆନନ୍ଦ ମୁଖ ଜ୍ଞାନମୟ, ଦେଖି ପାଇଲା ଦେବୀ ଭୟ। ବିକଳେ ବେନି କର ଯୋଡ଼ି, ହା କୃଷ୍ଣ ବୋଲି ପାଦେ ପଡ଼ି। ଚଞ୍ଚଳ ମନ କରି ସ୍ଥିର, ଦେବକୀ କହଇ ଉତ୍ତର। ଭନାଥ ନିସ୍ତରିଲି ମୁହିଁ, ତହର ଆଦି ଅନ୍ତ ନାହିଁ। ମନ ବଚନେ ନ ପାଇ, ପ୍ରସନ୍ନ ହୁଅ ନାଥ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ, ପୁଣି ନିର୍ମଳ ଦିବ୍ୟ ଜ୍ଞାନ। ଦେବେ ଗୋଚର ନହୁଁ ଯେହୁ, ଆଧ୍ୟାତ୍ମ ଦିବ୍ୟ ମହାବାହୁ। ପ୍ରୟ କାଳେ ମୋହି ନାଶେ, ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚମନ, ତହର ଦେହେ ହନ୍ତି ଲୀନ। ରବି ଶଶାଙ୍କ ନାହିଁ କେହି, ତୁ ମାତ୍ର ରହୁ ଶେଷ ହୋଇ। ନିମିତ୍ତ ଆଦି ଯେତେ କାଳ, ତହର ଚକ୍ଷୁ ଅନ୍ତରାଳ। ଦେଖଇ ପ୍ରାଣୀଙ୍କୁ ନିରତ, କରଇ କ୍ଷଣେ କ୍ଷଣେ ଗସ୍ତ। ଶରଣ ତୋର ପାଦ ଯହୁଁ, ସେ ମୃତ୍ୟୁ ପାଇବଟି କାହୁଁ। ବାହୁଡ଼ି ଯାଏ ସେ ନିରାଶେ, ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତତେ, କଂସକୁ ନ ଯାଇ ପରତେ। ମୋର ଉଦାରୁ ତୋର ଜାତ, ଲୋକେ କହିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ମୋର ଡର ହୋଇ। ଶୁଣି କହନ୍ତି ନାରାୟଣ, ଭମାତା ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ଭିଆଇଲା, ତୁମ ଦୁହିଁକି ଜାତ କଲା। ତାର ଆଦେଶ ଘେନି ଶିରେ, ମିଳିଲେ ଗହନ ବନରେ। ଅନେକ ଦୁଃଖ ତପ କରି, ଜଳ ପବନ ପତ୍ର ଚିରି। ଗ୍ରୀଷ୍ମ ବରଷା ଶୀତ ହିମେ, ଶ୍ୱାସ ନିରୋଧି ମହାଶ୍ରମେ। ଶତ ବରଷେ ଦେବ ମତେ, ତପ ସାଧିଲେ ଦୃଢ଼ ଚିତ୍ତେ। ଆନନ୍ଦେ ଯାଚିଲି ମୁଁ ବର, ଜାଣହି ତୁମର ବିଚାର। ମୋର ଭକତି ହୃଦେ ନେଇ, ଭାଳି ବୋଲନ୍ତି ତୁମେ ଦୁଇ। କହିଲେ ଶୁଣ ଚକ୍ରଧର, ଆମର ହଇବ କୁମାର।
ମହର ନାମ ଭାବଗ୍ରାହୀ। ଜନ୍ମିଲି ନିଜ ଘରେ ବହି, ପୁତ୍ର ଲାଳ ସେ ପାଳି ମତେ, ପଶିବ ମୋର ଦେହ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମତେ ଘେଣିଣ ବେଗେ ଚଳ। ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣ ପାଲଟାଇ। ଏମନ୍ତ କହି ନରହରି, ନବ ବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଘିସିରେ, କଳେ ଧରିଲା ଚକ୍ରଧରେ। କୃଷ୍ଣଙ୍କୁ ଘେନି ବାସୁଦେବ ନନ୍ଦ ଘରକୁ ଯାତ୍ରା। ଫିଟିଲା ପାଦର ସାଙ୍କୁଳି, ବାଟ କଢ଼ାଇଲା ବିଜୁଳି। କଳରେ ଦେଖି ନାରାୟଣ, କବାଟ ଫିଟିଲା ତକ୍ଷଣ। ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ, ଫଣାରେ ଢାକିଲା ଅନନ୍ତ। ଘେଣିଣ ଯାନ୍ତେ ଭଗବାନ, ଆଗେ ଉଗାଳେ ଉଗ୍ରସେନ। ବଲହି କାହିଁ ଆରେ ଚୋର, ନିଶାରେ ହୋଇଛୁ ବାହାର। କଂସ ପ୍ରତାପ କି ନ ଜାଣୁ, ଚିତେ କେମନ୍ତେ ପରମାଣୁ। ଜୀବନ ଆଜ ହରାଇବୁ, କୁଳ ସହିତ ନାଶ ଯିବୁ। ଶୁଣି କମ୍ପାଇ ବାସୁଦେବ, ବିପଦି ଦେଲୁ କେ ଦଇବ। ହା କୃଷ୍ଣ ବଲିଣ ବିକଳ, ଚକ୍ଷୁରୁ ଜଳେ ଅଶ୍ରୁ ଜଳ। ବଲଇ ଉଗ୍ରସେନ ବୀର, କାଲି ମାଇବ କଂସାସୁର। ଯେତେ ବାଳକ ତର ଜାତ, ସଭିଙ୍କୁ କରିବୁ ଯେ ହତ। ଶୁଣି ଆରତ ବାସୁଦେବ, ବିକଳ ଚିନ୍ତଇ ମାଧବ। ପିତାର ଦେଖିଣ ବିକଳ, କହନ୍ତି ପ୍ରଭୁ ଆଦିମୂଳ। ଏକଥା ପ୍ରଘଟ ନ କର, ଆମେ ଯେ ଯିବୁ ଗୋପପୁର। ତୁ କି ନ ଜାଣୁ ଉଗ୍ରସେନ, ଆମେ ହ ପ୍ରଭୁ ଭଗବାନ। ଭରା ଯେ ନହିଲା ମହି, ଏହା ଯେ ନିବାରିବି ମୁହିଁ। ଶୁଣି କହଇ ଉଗ୍ରସେନ, ଦେଖାଇ ଶଙ୍ଖ ଚକ୍ର ଚିହ୍ନ। ସ୍ତୁତି କରେଣ ଉଗ୍ରସେନ, ଚରଣେ କଲେ ପରଣାମ। ଶ୍ରୀମୁଖେ ଆଜ୍ଞା ତାକୁ ଦେଲେ, ନୃପତି ହୋଇବୁ ବହିଲେ। ଉଗ୍ରସେନଙ୍କୁ ପୁଷ୍ପମାଳି, କୃଷ୍ଣଙ୍କୁ ହରଷେ କୃଷ୍ଣ ଦେଲେ ତୋଳି। ତହୁଁ ଚଳିଲା ବାସୁଦେବ, ପଥେ ନ ରହି ଏକଲବ୍ୟ। ନଦୀରେ ତୀରେ ଯାଇ ମିଳି, ଦେଖିଲା ଯମୁନା ଉଛଳି। ଯମର ଭଗିନୀ ଯୁକତ, ଗଭୀର ଯେ କରିବ ଅନ୍ତ। ବହଇ ଅତି ପରକର, ଫେଣରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ, କାତରେ ଅତି ଭୀତମନ। ନାସାରେ ପଶନ୍ତେଣ ପାଣି, ଶିରେ ବସଇ ଚକ୍ରପାଣି। ବୁଡ଼ିଣ ଯାଇ ବାସୁଦେବ, ହୃଦେ ଚିନ୍ତଇ ପଦ୍ମନାଭ। ହରିଙ୍କୁ ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦରେ ଲଗାଇ। ମିଳିଲା ଯାଇ ଗୋପପୁରେ, ତକ୍ଷଣେ ନନ୍ଦର ମନ୍ଦିରେ। ଅମ୍ବିକା ହୋଇଛନ୍ତି ଜାତ, ଜଗତ ନିଦ୍ରାରେ ମୋହିତ। ଯଶୋଦା କଳେ କୃଷ୍ଣ ଥୋଇ, କନ୍ୟା ଆଣିଲା ପାଲଟାଇ। ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ। ଲାଗିଲା ଚରଣେ ସଙ୍କଳି, ଦୁହିତା ଛାଡ଼ିଲା ବୋବାଳି। ହରି ଚରିତ ସାଧୁବାଣୀ, ଶୁଣି ନିର୍ମଳ ହୁଅ ପ୍ରାଣୀ। କୃଷ୍ଣର ଜନ୍ମ ରସସାର, ଶୁଣି ସଂସାରୁ ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି, ଗୀତେ ମୁଁ ବିଚରିଲି ଆଜି ଆଣି। ପୁରାଣ ଶିର ଭାଗବତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟ ବୈୟାସିକ୍ୟାଂ ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମ ବର୍ଣ୍ଣନେ ନାମ ଚତୁର୍ଥାଧ୍ୟାୟ। ପଞ୍ଚମ ଅଧ୍ୟାୟ। କଂସ ଦୁର୍ଗାଙ୍କୁ କଚାଡ଼ିବା ଓ କୃଷ୍ଣ ବଧର ଚେଷ୍ଟା। ଶୁଣି ଆନନ୍ଦ ମନେ ରାଜା, ମୁନି ଚରଣେ କଲେ ପୂଜା। ଆନନ୍ଦେ ଲୋଟଇ ଧରଣୀ, କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର, କହନ୍ତି ବ୍ୟାସଙ୍କ କୁମାର। ଶୁଣ ପରୀକ୍ଷ ଦଣ୍ଡଧାରୀ, ଶିଶୁ କୁମାରୀ ରାବ କରି। ଶୁଣି ପ୍ରହରୀ ବେଗ ଗଲେ, କଂସର ଛାମୁରେ କହିଲେ। ଶୁଣି ଅସୁର ଅନ୍ତରାଳେ, ବୋଇଲା ପୁରିଲା ମୋ କାଳ। ଶୁଣି ଅସୁର ଅନ୍ତରାଳ, ବୋଇଲା ପୁରିଲା ମୋ କାଳ। ଶଯ୍ୟା ଉପେକ୍ଷି ବେଗେ ଉଠି, ଖଡ୍ଗେ କଲା ଦୁଷ୍ଟ ମୁଢ଼ି। ଧାଇଁଲା ପବନ ହୁଁଖରେ, ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ଅସମ୍ଭାଳ, ଫିଟିଲା ଦୃଢ଼ ବାନ୍ଧ ବାଡ଼। କବାଟ ଫିଟାଇ ପଶିଲା, ଦେଖି ଦେବକୀ ଭୟ କଲା। କଂସ କମ୍ପଇ କପଭରେ,
ରତ୍ନ ମୁକୁଟ ଅଛି ଶିରେ, ଦେଖଇ କମ୍ପଇ ଦେବକୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ବଲଇ ଶୁଣ ନରନାଥ ହୋଇଲା ଦୁହିତା ଏ ଜାତ, ତୋର ପୁତ୍ରକୁ ଏହା ଦେବି ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ଗର୍ଭ କଷ୍ଟ ପଡ଼ୁ ନିର୍ଲଜ ମୋର ପେଟ, ଜୀବନ ଥିବ କି ମୋହର ମରିବି ହତ୍ୟା ହେଉ ତୋର। ଆଉ ବୟସ ମୋର ନାହିଁ ପାରିବି ପୁତ୍ର ଉପଜାଇ, ଜୀବନ ହେଉ ମୋର ଧିକ ଦୁହିତା ଦାନ ଦେଇ ରଖ। ସଂଖାଳି ହେଉ ବୃଦ୍ଧ କାଳେ ପଡ଼ୁଛି ତୋର ପାଦ ତଳେ, ଶୁଣି ଦାନବ ପର ଜ୍ୱଳି କପ କହଇ ଦେଇ ଗାଳି। ଦେଖିଣ ଚକିତ ଦେବକୀ ଭୟେ ବୁଜିଲା ବେନି ଆଖି, କଳରେ ଲୁଚାଇ ଦୁହିତା ଶରଣ ଗଲି ରଖ ଭ୍ରାତା। କଂସ କହି ଶିର ଝୁଣି ତୁଛାର ମୋହର ଭଉଣୀ, ବାସୁଦେବର ଦୋଷ ନାହିଁ ତୁମର ଅଛୁ ବାଟ ଚାହିଁ। ମୋର ମରଣେ ତୋର ସୁଖ ଦଇବ ଦେଉଅଛି ଦୁଃଖ, ତୁକି ନ ଜାଣୁ ହରି ମାୟା ଅସୁର ଠାରେ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ ଦେବଙ୍କୁ କରାଏ ନିପାତ, ବହି ଲୋଚନ ବୀର ଥିଲା ଭାର୍ଯ୍ୟ ରୂପେ ତାଙ୍କୁ ମାଇଲା। ମହିଷା ମାରେ ଦୁର୍ଗା ହୋଇ ତୁ ମାୟା ନ ଜାଣୁଲ ତୁହି, ତା ମାୟା ନ ଜାଣୁଲ ତୁହି। ନାରଦେ କହିଛନ୍ତି ମତେ ମାରିବ ଯୁକତେ, ଅଷ୍ଟମ ଗର୍ଭେ ମୋ ବୈରୀ ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କମଡ଼ି କୋଳରୁ ଆଣିଲା ଉଛୁଡ଼ି, ବେଣୀ ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଯେ ଦେବ ଜଗତ ସଂସାର କାହାର ବଳୁ ତାକୁ ମାରେ, ଯେ ଦେବ ଜଗତ ସଂସାରେ କାହାର ବଳ ତାକୁ ମାରେ। କଂସର ହସ୍ତରୁ ଉଛୁଳି ଆକାଶ ଦେଶ ନେ ବିଜୁଳି, ତେବେ ଯୋଉ ଦେଶ ଦିଗ ବିରାଜି ବେନି ଚରଣେ ଅଷ୍ଟଭୁଜି। କେ କହୁ ଦେବି ଆଭରଣ ଅନଙ୍ଗ ନୂପୁର କଙ୍କଣ, ଗନ୍ଧ ଚନ୍ଦନ ପୁଷ୍ପମାଳି ତ୍ରିଦଶ କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁର ମୁନି କଂସଙ୍କୁ କହନ୍ତି ଭବାନୀ, ରେ କଂସ ଶୁଣ ମୋ ଉତ୍ତର ତୋର ବୈରୀ ଚକ୍ରଧର। ତୋହର ପାଇଁ ଦେହ ବହି ଜନ୍ମ ହୋଇଲେ ଜହିଁ ତହିଁ, ସେ ତତେ କରିବେ ସଂହାର ଆବର ଯେତକ ଅସୁର। ତୁ ମତେ ନ ଜାଣି କଚାଡ଼ୁ ନିୟତ ପଥ କିମ୍ବା ହୁଡ଼ୁ, ଦେବେ ତୋହର ନିଜ ବୈରୀ ତାହାଙ୍କ କଳକୁ ତୁ ଡରି। ଛପୁତ୍ର ମାଇଲୁ ଏହାର ଧର୍ମକୁ ଛାଡ଼ିଲୁ ଅସୁର, ଏହାକୁ ବନ୍ଦୀ ଘରୁ ଫେଡ଼ ବେନି ଚରଣ ତଳେ ପଡ଼। ତଷିଣ ନିଜ ନିଜ ପୁର ତୋହର ବୈରୀ ଚକ୍ରଧର, କହି ଚଳିଲେ ନିଜ ସ୍ଥାନ ଉଚାଟି କରି କଂସ ମନ। ଯାହା କହିଲେ ଜଗନ୍ନାଥ ଜଗତେ ହୋଇଲା ବିଖ୍ୟାତ, ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ପୁଣି। ନ ଜାଣି ବିଧାତାର ଗତି ସଦରେ କଲହିଁ ଅନୀତି, ଅନେକ କଲି ମୁହିଁ ଦୋଷ କେମନ୍ତ କରିବି ବିଶ୍ୱାସ। କିସ କରିବି ମନେ ଭାଳି ଚରୁଣୁ ଫିଟାଇ ସଙ୍କୁଳି, ଚାହିଁଲା ଦେବକୀ ବଦନ କହଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ ତୁମ୍ଭର କଲି ପ୍ରଣ, ମୁହିଁ ଯେ ସ୍ୱଭାବେ ଅସୁର ଭଣଜା ମାଇଲି ମୋହର। ତୁମକୁ ଦେଲି ପୁତ୍ର କଷ୍ଟ ମୋହର କଲି ଧର୍ମ ନଷ୍ଟ, ସଂସାରେ କଲି ଅପଯଶ ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚେ ମରି ସଂସାର କେ ନୁହେଁ କାହାରି, ବୃକ୍ଷର ତଳେ ଜନେ ଆସି ପଥିକ ବିଶ୍ରମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହଁଇ କାହାରି, ତେମନ୍ତ ମାୟା ଏ ସଂସାର କେ ପିତା କାହାକୁ ମୋର। ଅର୍ଜିଲା କର୍ମେ ଆତଜାତ ମାୟା ଭିଆଣ ତାତ ମାତ, ବୁଦ୍ଧି ବିଚାରି ଯାହା କରି ଭୁଞ୍ଜତି ସେ ଫଳ ଆବରି। ଦୋଷ କରିବ ମୋର କ୍ଷମା ସ୍ୱଭାବେ ମୁହିଁ ଦୁରାତ୍ମା, ଏମନ୍ତ କହି ଶୋକ କଲା ପାଦେ ପଡ଼ିଲା କର, ଏମନ୍ତ କହି ଶୋକ କରି ପାଦେ ପଡ଼ିଲା କର ଯୋଡ଼ି। ସୁହୃଦ ପଣ ଦେଖାଇଲା ଅନେକ ଧନରତ୍ନ ଦେଲା, ନିଜ ମନ୍ଦିରେ ଦେଲା ବାସ ଅନେକ କରାଇ ବିଶ୍ୱାସ। କଂସର ଭାବଭକ୍ତି ଦେଖି ସନ୍ତାପ ଛାଡ଼ିଲା ଦେବକୀ, ସନ୍ତୋଷ ହୋଇଲେ ବାସୁଦେବ ଦିନକୁ ଦିନ ବଡ଼ ଭାବ। ଏମନ୍ତ ରଜନୀ ପାଇଲା କଂସ ମନ୍ଦିରେ ବିଜେ କଲା, ଅସୁର ଗଣକୁ ବସାଇ କହଇ ବିଶ୍ୱାସ କରାଇ।
ଶୂନ୍ୟ ଚଣ୍ଡିକା ଯାହା ବଣି ସବୁ କହିଲେ ପରମାଣି। କଂସର ଦେଖିଣ କାତର ଅସୁରେ କହନ୍ତି ଉତ୍ତର। ହେମନ୍ତ ଯେବେ ଅଛୁ ଜାଣି ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ ବୁଲିବୁ ସକଳ ଦେଶରେ। ଦିନକ ଠାରୁ ଯେତେ ବାଳ ତାଙ୍କର ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ ସକାଳେ ପକାଇବୁ ମାରି। ତୁ କିମ୍ପା ଡରୁ ଦେବ ଗ୍ରଣେ ସେବନ୍ତି ତୋହର ଚରଣେ। ତୁଲେ କରିବେ ସଂଗ୍ରାମ ଦେବେ ନୁହଁ ସରିସମ। ତୋହର ଧନୁଘୋଷ ଦେଖି ପଳାନ୍ତି ସମର ଉପେକ୍ଷୀ। ଜୀବନ ପାଇଁ ଛାଡ଼ି ରଣେ ଦେବେ ପଳାନ୍ତି ବଣେ ବଣେ। କି ପିନ୍ଧି ନ ପାରନ୍ତି ବାସ କାହାର ଭୟେ ଫିଟେ କେଶ। ନିଶତେ ପଳାବନ୍ତି ଯହୁଁ ନ ମାରି ତାଙ୍କୁ ଦୟା ବହୁ। ଜୀବନ ପାଇଁ ଯାର ଆଶା ସେ ତୋର କରିବେଟି କିସ। ଜୀବନ ପାଇଁ ଯାର ଆଶା ସେ ତୋର କରିବେଟି କିସ। ତହୁଁ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ବାସୁଦେବ। ଆପଣା ସୁଖେ ସେ ରହନ୍ତି ତାହାଙ୍କୁ ତୋର ନାହିଁ ଭ୍ରାନ୍ତି। ଅଗାଧ କ୍ଷୀର ସନ୍ଧୁ ଜଳେ ଶୟନ ଅନ୍ତରର କଳେ। ପାଦେ କଟନ୍ତି ବେନି ନାରୀ ସୁଖ ଶୟନେ ଦେବ ହରି। ସେ କାହିଁ ତୋର ତୁଲେ ଋଣ ମିଛେ କହନ୍ତି ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣିବ ଆନ ଚିନ୍ତଇ ପ୍ରଭୁ ଭଗବାନ। ଶଙ୍କର ଥାଇ ଭୂତ ମେଳେ ଅମ୍ବିକା ଥାଇ ତୋର କଳେ। ସେ କିମ୍ପା ସମର କରିବ ନିତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୁହେଁ ସରି ତତେ ତ ଦିଗପାଳ ଡରି। ଶୂନ୍ୟ କହିଲେ ଦେବେ ଯାହା ଅନ୍ୟଥା କେ କରିବ ତାହା। ତତେ ବଇରି ଯେବେ ହରି ସେ ଥାନ୍ତି ସର୍ବଘଟେ ପୁରୀ। କେ ତାକୁ ପାଇବ ତ୍ରିଲୋକ ଗୁଣ କହିବୁ ଗୁଣେ କହିବୁ କହୁତୁକେ। ଦେବତା ମାନେ ତାର ମୂଳ ଯେ ଧର୍ମ କରିଛି ଶ୍ରୀଧର। ଦେବେ ତାହାର ତହୁଁ ଜନ୍ମ ଦେବହୁଁ ଯେନେ ନିତ୍ୟ କର୍ମ। ଗରୁ ବ୍ରାହ୍ମଣ ଯଜ୍ଞ ଦାନ ତୀର୍ଥ ଦକ୍ଷିଣା ତପଶ୍ରମ। ତପ କରନ୍ତି ଯେତେ ଲୋକେ ବିଷ୍ଣୁ ପୂଜନ୍ତି ସେଥକେ। ଶ୍ରଦ୍ଧା କରନ୍ତି ଯେଉଁ ଧର୍ମେ ଦୟା ବହନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର ଯମ ଲୋକଙ୍କୁ ଯାର ଡର। ଏହାଙ୍କ ଦେହେ ଥାଇ ହରି ଏମଲେ ମରଇ ମୁରାରି। ଏ ଆମ ଉଚିତ ବିଚାର ଏମନ୍ତ ଶତ୍ରୁ ଜୀବ ମାର। ଶତ୍ରୁକୁ ବାଳିକାକୁ ମାରି ନମଲେ ଦିନୁ ଡରି। ଦେହର ବ୍ୟାଧି ଜନ୍ମ କାଳେ ହେଲା ଯେ କରେ ସୁଖ ବଳେ। ଯେ ଜନେ ନିରତ ବଢ଼ଇ ଶତ୍ରୁର ସ୍ୱଭାବଟି ଏହି। ଆଜ୍ଞା ତୁ ଦିଅ ବେଗ କରି ହରିଙ୍କୁ ପକାଇବୁ ମାରି। ଅସୁରଙ୍କର ବୋଲି ଶୁଣି କଂସ ଆନନ୍ଦେ ମନେ ଗୁଣି। ଅନେକ କଲା ଯେ ପ୍ରଶଂସା ହିତ ମଣିଲା ବିଷ୍ଣୁ ହିଂସା। ଜଣ ଜଣକେ ଶାଢ଼ି ଦେଲା ବୈଲୋକୀ ସଂହାର ବୋଇଲା। ଅସୁର କଲେ କ ବିଶ୍ୱାସ ଅମୃତ ମଣେ କାଳ ବିଷ। ତକ୍ଷଣେ ହୋଇଲା କାମ ରୂପୀ ପଶିଲେ ବନଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶ ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ ସାଧୁଙ୍କୁ ଦିଅନ୍ତି କଷଣ। କଂସ ବଇରି ଅଛି କାହିଁ ନିତ୍ୟ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣେ ଆଚରିଲେ ନିକଟେ ମରଣ ଲଢ଼ିଲେ। ଆୟୁଷ ବଳେ ଯଶ ଧର୍ମ ଲୋକେ ଆଶିଷ ଶୁଭ କର୍ମ। ଏ ଆଦ ସର୍ବନାଶ କରେ ହିଂସା କରନ୍ତି ଯେ ଉପରେ। ସୁଜନେ ଶୁଣି ହରି କଥା ଫିଟିବ ଭବବନ୍ଧ ବ୍ୟଥା। ବ୍ରହ୍ମା ଲୋକରୁ କୀଟ ଯାଏ ହିଂସକ ହରିଙ୍କୁ ନ ପାଏ। ଯେ ହରି ଦୁଃଖୀଙ୍କୁ ସଦର ହିଂସା ନାସିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟ ବୈୟାସିକଂ ଦଶମସ୍କନ୍ଧେ ଅସୁର ପ୍ରେରଣେ ନାମ ପଞ୍ଚମ ଅଧ୍ୟାୟ। ଏଇଠି ଆମର ଜନ୍ମାଷ୍ଟମୀ ବ୍ରତ କଥା ସମ୍ପୂର୍ଣ୍ଣ ହେଲା। ଜୟ ଜଗନ୍ନାଥ। ହର ହର ଶମ୍ଭୁ। ଜୟ ଜଗନ୍ନାଥ। ଜୟ ଶ୍ରୀକୃଷ୍ଣଙ୍କର ଜୟ।